माँ खिलौना को विश्व शांति महायज्ञ प्रशासन ने देखिया मिला 1 2 3 4 ପୁରା ଖତରନାକ କଡ଼କ ଡିଜେ ଏବଂ ମହାବଳ ବାଘ। ଯେହେତୁ ଖରାଦିନ ଚାଲିଛି, ସେଥିପାଇଁ ଦହି ପଣାର ବି ସୁବିଧା ଥିଲା ଏବଂ ମାଆଙ୍କର 10 ଜଣ ଭଉଣୀକୁ ବି ନିମନ୍ତ୍ରଣ କରାଯାଇଥିଲା। ତା ସହିତ ମେଳନ ବି ହୋଇଥିଲା ଓ ପୁରା ଖତରନାକ ବାଣ ଫୁଟିଥିଲା। ସେତିକି କ'ଣ ଆପଣମାନେ ଭାବୁଛନ୍ତି? ପ୍ରସାଦ ସେବନର ବି ବହୁତ ବଢ଼ିଆ ସୁବିଧା ଥିଲା। ଜୟ ଶ୍ରୀ ଜଗନ୍ନାଥ ଭାଇମାନେ, ବହୁତ ଦିନ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ମିନି ବ୍ଲଗରେ। ଯେହେତୁ ଆଜି ହେଉଛି ମା ଖିଲାମୁଣ୍ଡା ଦେବୀଙ୍କ ପାଖରେ ବିଶ୍ୱଶାନ୍ତି ମହାଯଜ୍ଞର ଶେଷ ଦିନ। ଯେହେତୁ ଆଜିକୁ ପ୍ରାୟ 4 ଦିନ ହୋଇଗଲା ଏବଂ ଆଜି ଶେଷ ଦିନ, ସେଥିପାଇଁ ମା ବାଞ୍ଛବତୀ ଦେବୀ ଗାଲୁଆରେ ଆସି ପହଞ୍ଚିଲା ପରେ ମା ତାଙ୍କୁ ସ୍ୱାଗତ କରିକି ଗଲା ପରେ ଆମେ ଚାଲି ଚାଲି ଆସି ପହଞ୍ଚି ଯାଇଥିଲୁ ଘାସିଆଡ଼ି ଆଡ଼େ। ପହଞ୍ଚିଲା ପରେ ମା ଶୁଳିଆ ଦେବୀ ଓଡ଼ଗାଁରୁ ଆସି ପହଞ୍ଚି ଯାଇଥିଲେ ଏବଂ ଜେକେ ଡିଜେ ଦେଖିବାକୁ ମିଳିଲା। ତା ସହିତ ତାଙ୍କ ପ୍ରସେସନରେ ଧୁମଧଡ଼କ ବି ଧରିକି ଆସିଥିଲେ ଏବଂ ଗାଁ ଭିତରେ କିଛି ଜଣ ମା ପହଞ୍ଚି ସାରିଲେଣି, ସେଥିପାଇଁ ବାଣ ବି ଫୁଟୁଛି ଗାଁ ଭିତରେ। ଏବଂ ମା ଶୁଳିଆ ଦେବୀ ଆସି ପହଞ୍ଚିବା ପରେ ମାଆଙ୍କୁ କିଛି ସମ୍ମାନ ଏବଂ ପୂଜା କରିବା ପରେ ମା ଖିଲାମୁଣ୍ଡା ତାଙ୍କ ପାଖକୁ ଆସିକି ତାଙ୍କୁ ସ୍ୱାଗତ କରିକି ଗାଁ ଭିତରକୁ ଛାଡ଼ି ଦେଇଥିଲେ। ଛାଡ଼ିଲା ପରେ ଆମେ ପୁଣି ଥରେ ବାହାରି ପଡ଼ିଥିଲୁ ଘାସିଡ଼ି ଆଡ଼େ, ଯେହେତୁ ଆଉ କେଉଁ ଡିଜେ ଏବଂ ମା ଆସୁଛନ୍ତି ଦେଖିବା ପାଇଁ। ଆସିଲା ପରେ ଏପଟେ ଆମର ରୋହନ ଆଉ ରାକେଶ ମୋ ପାଖରେ ଟିକେ ଫେମସ୍ ହେବା ପାଇଁ ବୁଲୁଥିଲେ। ସେଠୁ ଖାଲି ପାଦରେ ଯାଇ ଘାସିଠି ପହଞ୍ଚିଲା ପରେ ଏପଟେ ଦେଖିବାକୁ ମିଳିଲା ଯେ ଏମ୍ ବି ଅଡ଼ିଓ ଆସିଲାଣି ହେରି, ଯେହେତୁ ମା ବ୍ରାହ୍ମଣୀ ଦେବୀ ଝରିଆ ଟାଙ୍ଗିରୁ ଆସିଛନ୍ତି। ଏବଂ ଘାସିଡ଼ି ଗ୍ରାମବାସୀ ବୃନ୍ଦ ଏଠି କିଛି ଯେହେତୁ ଖରାଦିନ ଚାଲିଛି, ସେଥିପାଇଁ ମାଗଣାରେ ଦହିପଣା ବଣ୍ଟନ କରୁଛନ୍ତି। ଏବଂ ମା ବ୍ରାହ୍ମଣୀ ଦେବୀ ହଜରୁ ଆସି ପହଞ୍ଚିଲା ପରେ ତାଙ୍କର ମହାବଳ ବାଘ ଏବଂ ଧୁମଧଡ଼ ଦେଖିବାକୁ ମିଳିଲା। ତା ସହିତ ତାଙ୍କର ବି ଗୋଟେ ଡିଜେ ସେଟଅପ୍ ଏବଂ ପଛରେ ଦେଖିବାକୁ ମିଳିଲା ଆମର ସୌନ୍ଦର୍ଯ୍ୟ ଭାଇମାନଙ୍କର ଡ୍ୟାନ୍ସ। ତା ସହିତ ମାଆଙ୍କର ବି ଦର୍ଶନ ହେବା ପରେ ଏପଟେ ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ଘାସିଡ଼ି ଗ୍ରାମବାସୀ ବୃନ୍ଦ ବି କିଛି ସୁବିଧା କରିଛନ୍ତି। ମାଆଙ୍କର ପୂଜା ଅର୍ଚ୍ଚନା ପାଇଁ ମନ୍ଦିର ଭିତରକୁ ବି ନେଇଯାଇଥିଲେ ଏବଂ ଯେତେକ ଠାକୁରାଣୀ ଆସୁଛନ୍ତି, ସମସ୍ତଙ୍କୁ ଆଣିକି କିଛି ଭୋଗ ଏବଂ ପୂଜା ଅର୍ଚ୍ଚନା କରିକି ଛାଡ଼ୁଛନ୍ତି। ତା ସହିତ କିଛି ସମୟ ପରେ ମା ବୁଢ଼ୀ ମା ରାହାଣବିଲରୁ ଆସି ପହଞ୍ଚିଲା ପରେ ପ୍ରଜ୍ଞା ଡିଜେକୁ ଦେଖିବାକୁ ମିଳିଥିଲା ଓ ମାନସ ଭଣଜାକୁ ବି। ଯେହେତୁ ବହୁତ ଜୋରେ ଖରା ହେଉଥିବାରୁ ସେଥିପାଇଁ ମାଆଙ୍କ ସାଙ୍ଗରେ ଆସି ଯାଇଥିଲେ। ଆସିଲା ପରେ ସ୍କୁଲ ସାଙ୍ଗ ସମୀର, କାହ୍ନା ଓ ମନ୍ମଥକୁ ଦେଖିବାକୁ ମିଳିଥିଲା। ଏଠୁ ମା ବୁଢ଼ୀ ମା ଆସି ପହଞ୍ଚିଲା ପରେ ମା ଖିଲାମୁଣ୍ଡା ତାଙ୍କୁ ସ୍ୱାଗତ କରି ଗାଁ ଭିତରକୁ ଛାଡ଼ିଥିଲେ ଏବଂ ମୋର ଗାଁ ସ୍କୁଲ ସାଙ୍ଗ ଦୀପକ ବି ଇଆଡ଼େ ଆସି ବୁଲୁଥିଲା। ତା ସହିତ ମା ଖିଲାମୁଣ୍ଡା ଏଠି କିଛି ସମୟ ବିଶ୍ରାମ କରନ୍ତି। ଯେଉଁ ମା ଆସିଲେ ତାଙ୍କୁ ସ୍ୱାଗତ କରି ଛାଡ଼ନ୍ତି। ଆଙ୍କ ଆଗରୁ 9 ଜଣ ମା ବି ଗଲେଣି ହେରି, ଆଙ୍କୁ ମିଶେଇକି 10 ଜଣ, କିନ୍ତୁ ମୋ ପାଖରେ ମାତ୍ର 5 ଜଣଙ୍କର ଭିଡ଼ିଓ କ୍ଲିପ୍ ଅଛି। ତା ସହିତ ମା ଖିଲାମୁଣ୍ଡା ବି ତାଙ୍କ ସାଙ୍ଗରେ ଆସିଲା ପରେ ଗାଁ ଭିତରେ କିଛି ଏଇଭଳି